ଆମର ଆଜି ଆଜି କଣ ଓଷା ଚାଲିଛି କୋଉ ଓଷା ବାଟ ଓଷା ଆପଣମାନେ ଦେଖନ୍ତୁ ମୁଁ ତ ଜାଣିନି କାରଣ ବାଟ ଓଷା ଦେଖନ୍ତୁ ଆମର ଦେଖନ୍ତୁ ମା ଭାଉଜ ବୋହୂମାନେ ବି ଓଷା କରୁଛନ୍ତି ଦେଖନ୍ତୁ ଆପଣମାନେ ହଁ ବୁଲଉଛି ଦେଖନ୍ତୁ ଓଷା ଚାଲିଛି ଦେଖନ୍ତୁ ଆମର ଓଷା ଚାଲିଛି ଆମର ବାଟ ଓଷା ଯାଉ କହନ୍ତି ଆପଣମାନେ ଦେଖନ୍ତୁ ଓଷା ବି ଆମର ଚାଲିଛି ରାତି ଅନେକ ହେଲାଣି ଫିର ବି ଓଷା ଚାଲିଛି ଆମର ପ୍ରାୟ ରାତି 10ଟା ସମୟ ହେଇଗଲାଣି ଆମର ଆପଣମାନେ ଦେଖନ୍ତୁ ଓଷା ବି ଚାଲିଛି ଦେଖନ୍ତୁ ଆପଣମାନେ କେତେ ଚାଲିଛି ଆମର ଓଷା ବି ଚାଲିଛି ଆପଣମାନେ ଦେଖନ୍ତୁ ଆସିବ ଆସିବ ଯେହେତୁ ଅନ୍ଧାର ଅଛି ମୁହଁଟା କେମିତି ଆସିବ ଆମର ଭୋଗ ବି ଦେଖନ୍ତୁ ଆପଣମାନେ ଭୋଗ ବି କଟା ହେଲାଣି ଭାଉଜ ଆମର କାଟୁଛନ୍ତି ବୁନି ଭାଉଜ ଆମ ପାଖ ଗାଁର ଜଣେ ଲୋକ ସେ ବି ବହୁତ ରାତି ହେଲାଣି ଘରକୁ ଯାଇନାହାନ୍ତି ଓଷା ବସିକି ଦେଖୁଛନ୍ତି ପ୍ରସାଦ ପାଇବେ ତାପରେ ଯିବେ ଘରକୁ ଭାଉଜ କହିଲେ ଏ ଓଷା କାହିଁ କରନ୍ତି ଯମରାଜାଙ୍କ ଓଷା କୋଉ ଦିନ ପଡେ ଏ ଓଷା ତମେ ସେ ଓଷା କେତେ ବର୍ଷ ହେଲା ତାହେଲେ 10 ବର୍ଷ ହବ ମା ମାନେ ତ କରିବ ନା ଆଜି କଣ ନୂଆ ହଉଛି ପୂର୍ବରୁ ଠିକ ପୂର୍ବରୁ ନାରୀ ମାନେ କରିଥିଲେ ଏବେ ପୁରୁଷ ହବ ଆମେ କଲାଣି ଆମେ କରିଥିଲୁ 30 40 କେତେ ବର୍ଷ ହେଲା 40 ବର୍ଷ ହେଲାଣି ଓଷା ଆଜ୍ଞା ହଁ ଯା ସେଇଠି ଯା ଆପଣ ଦେଖନ୍ତୁ ଦେଖନ୍ତୁ ଆପଣମାନେ କେତେ ଅନେକ ପ୍ରକାର ଭୋଗ ସାମଗ୍ରୀ ଦେଖନ୍ତୁ କେତେ ଲୋକ ବି ଆମର ଠିଆ ହେଇଛନ୍ତି ଓଷା କରିଥିବା ଲୋକ ଦେଖନ୍ତୁ ଆମର ଭୋଗ ପ୍ରସ୍ତୁତ ଚାଲିଛି ବହି ପଢ଼ା ଆମର ବି ସରିଗଲାଣି ବହି ନା ଏ ଓଷା ସରିଗଲାଣି ଭୋଗ ଲାଗି ହେଇନି ଆଉ କେତେ ସମୟ ଲାଗିବ ପ୍ରାୟ କେତେ ମିନିଟ ଆଉ କେତେ ସମୟ ଲାଗିବ ଓଷା ଆଉ ପ୍ରାୟ ଅଧଘଣ୍ଟା ଲାଗିଯିବ
ମା ମୋ ସାନ ମା ହେରିକା ସମସ୍ତେ ଓଷା କରୁଛନ୍ତି। ମୋ ଭାଉଜମାନେ ବି କେତେ ଲୋକ ସମସ୍ତେ ଓଷା ବି କରୁଛନ୍ତି। ଦେଖନ୍ତୁ ଆପଣମାନେ ଭୋଗରେ ଲଡ଼ୁ ଘଣ୍ଟ ବଜାଉଛନ୍ତି। ଦେଖନ୍ତୁ ଆପଣମାନେ ଆମର ଓଷା ବି ଚାଲିଛି। ବହି ପଢ଼ା ବି ସରିଗଲାଣି। ଆପଣମାନେ ଦେଖିପାରିବେ ଭୋଗ ବି ପ୍ରସ୍ତୁତ ଚାଲିଛି। ଆଉ ଅଳ୍ପ ସମୟ ପରେ ଭୋଗ ବି ଦିଆଯିବ ଆମର ଠାକୁରଙ୍କୁ। ସେ ଦୀପଟା ନିଭି ଯାଇଛି ଡଙ୍ଗା। ଆମର ମା ଜଣେ ଦୀପ ଜଳାଉଛନ୍ତି, ଆପଣ ଦେଖିପାରିବେ। ଆପଣଙ୍କ ଘର କୋଉ ଜାଗା? ବାଲଣା। ଦେଖନ୍ତୁ ବାଲଣାରୁ ବହୁତ ଦୂର ଆମ ପାଖ ଗାଁ। ସେ ଅନେକ ରାତି ହେଲାଣି ସେ ବି ବସିଛନ୍ତି, ପ୍ରସାଦ ପାଇକି ଯିବେ। ଦେଖନ୍ତୁ ମୋ ଜେଜେ ବି ଠିଆ ହେଇଛନ୍ତି। କୁକୁର ପଛେ ଠିଆ ହେଇଛି ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ ପବିତ୍ର ବାଟ ଓଷା ତାର ଭିଡ଼ିଓ ଚାଲିଛି। ଆପଣମାନେ ଏ ଭିଡ଼ିଓ ଦେଖିବେ, ଭଲ ଲାଗିଲେ ସେୟାର, ସବସ୍କ୍ରାଇବ୍, ଲାଇକ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।